ତ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ ସିନେମାର ହିରୋମାନଙ୍କୁ ଜାଣିଥିବେ ଆଉ ତାଙ୍କର ସିନେମା କେବେ ନା କେବେ ନିହାତି ଭାବେ ଦେଖିଥିବେ। କିନ୍ତୁ ଆପଣମାନେ ଜାଣିନଥାନ୍ତି ଓଡ଼ିଆ ସିନେମାର ହିରୋମାନଙ୍କର ପ୍ରକୃତ ବୟସ କେତେ। ଯଦି ଆପଣମାନେ ତାଙ୍କ ବୟସ ବିଷୟରେ ଜାଣିବେ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଓଡ଼ିଆ ସିନେମାର ଆଗ ଧାଡ଼ିର 10 ଜଣ ଓଡ଼ିଆ ହିରୋଙ୍କର ପ୍ରକୃତ ବୟସ କେତେ, ସେ କେତେ ତାରିଖ ଏବଂ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ। ତା ସହିତ ମୁଁ ଆପଣମାନଙ୍କୁ କହିବି ତାଙ୍କର ବର୍ତ୍ତମାନର ବୟସ କେତେ ଏବଂ କେଉଁ ଓଡ଼ିଆ ହିରୋଙ୍କର ବୟସ ସବୁଠାରୁ ଅଧିକ। ଏସବୁର ଉତ୍ତର ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓରେ ଆଗକୁ ବଢ଼ିବା। ଆମ ଲିଷ୍ଟର ନମ୍ବର 1ରେ ଆସୁଛନ୍ତି ସ୍ୱରାଜ ବାରିକ। ସେ ତୁ ମୋ ଲଭ୍ ଷ୍ଟୋରି ସିନେମାରେ ପ୍ରଥମ ଥର ପାଇଁ ନାୟକ ଭାବରେ ନଜର ଆସିଥିଲେ। ସେ 24/1/1998 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 26 ବର୍ଷ। ଆମ ଲିଷ୍ଟର ନମ୍ବର 2ରେ ଅଛନ୍ତି ସମ୍ବିତ ଆଚାର୍ଯ୍ୟ। ସେ ପ୍ରେମ ୱେଡ୍ସ ପ୍ରିୟା ମୁଭିଠାରୁ ଅଲିଉଡ଼କୁ ଏଣ୍ଟ୍ରି କରିଥିଲେ। ସେ 25/1/1986 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 38 ବର୍ଷ। ଆମ ଲିଷ୍ଟର ନମ୍ବର 3ରେ ଆସୁଛନ୍ତି ହ୍ୟାଣ୍ଡସମ୍ ହିରୋ ଜ୍ୟୋତିରଞ୍ଜନ ନାୟକ। ସେ ଦେଲେ ଧରା କଥା ସରେ ଓଡ଼ିଆ ସିନେମାଠାରୁ ଅଲିଉଡ଼ ଦୁନିଆକୁ ପାଦ ଦେଇଥିଲେ। ସେ 24/10/1992 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 31 ବର୍ଷ। ନମ୍ବର 4ରେ ଅଛନ୍ତି ଆକ୍ଟର ଅମ୍ଳାନ ଦାସ। ତାଙ୍କ ବାପା ସ୍ୱର୍ଗତ ମିହିର ଦାସ। ସେ 2013 ମସିହାରେ ରିଲିଜ୍ ହୋଇଥିବା ସିନେମା ଟାର୍ଗେଟ୍ ଠାରୁ ଅଲିଉଡ଼ ଦୁନିଆକୁ ଏଣ୍ଟ୍ରି କରିଥିଲେ। ସେ 2023 ମସିହାରେ ରିଲିଜ୍ ହୋଇଥିବା ସିନେମା ମାଲ୍ୟଗିରିରେ ଲାଲା ଚରିତ୍ରରେ ନଜର ଆସିଥିଲେ। ସେ 9/4/1992 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 32 ବର୍ଷ। ନମ୍ବର 5ରେ ଅଛନ୍ତି ଆକ୍ଟର ବୁଦ୍ଧାଦିତ୍ୟ ମହାନ୍ତି। ସେ ଓଡ଼ିଆ ସିନେମା ଜଗତକୁ ଅନେକ ସୁପରହିଟ୍ ସିନେମା ଭେଟି ଦେଇଛନ୍ତି। ସେ 17/1/1978 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 46 ବର୍ଷ। ଆମ ଲିଷ୍ଟର ନମ୍ବର 6ରେ ଅଛନ୍ତି ଆକ୍ଟର ସବ୍ୟସାଚୀ ମିଶ୍ର। ସେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବିବାହ କରିଛନ୍ତି। ସେ ତାଙ୍କର ପ୍ରଥମ ସିନେମା ପାଗଳ ପ୍ରେମୀ ଓଡ଼ିଆ ସିନେମାଠାରୁ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ସେ 6/10/1985 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 39 ବର୍ଷ। ଆମ ଲିଷ୍ଟର ନମ୍ବର 7ରେ ଆସୁଛନ୍ତି ସମସ୍ତଙ୍କ ପ୍ରିୟ ଅଲିଉଡ଼ ବାଦଶା ସିଦ୍ଧାନ୍ତ ମହାପାତ୍ର। ସେ 90 ଦଶକରୁ ଆଜି ପର୍ଯ୍ୟନ୍ତ ଅଲିଉଡ଼ ଜଗତରେ ରାଜ କରୁଛନ୍ତି। ତାଙ୍କର ପ୍ରଥମ ସିନେମା 1993 ମସିହାରେ ରିଲିଜ୍ ହୋଇଥିବା ସିନେମା ଶ୍ରଦ୍ଧାଞ୍ଜଳି ଠାରୁ ସେ ଅଲିଉଡ଼ ଜଗତକୁ ଏଣ୍ଟ୍ରି କରିଥିଲେ। ସେ 4/5/1966 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 58 ବର୍ଷ। ଆମ ଲିଷ୍ଟର ନମ୍ବର 8ରେ ଆସୁଛନ୍ତି ଆକ୍ସନ୍ ହିରୋ ଅରିନ୍ଦମ ରୟ। ସେ 2006 ମସିହାରେ ରିଲିଜ୍ ହୋଇଥିବା ସିନେମା ପ୍ରେମ ଋତୁ ଆସିଲାରେ ସିନେମାଠାରୁ ଅଲିଉଡ଼ ଦୁନିଆକୁ ଏଣ୍ଟ୍ରି କରିଥିଲେ। ତାଙ୍କର 2023 ମସିହାର ଶେଷ ଚଳଚ୍ଚିତ୍ର ଆସିଥିଲା, ଯାହାର ନାଁ ହେଲା ରାମ। ସେ 29/3/1984 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 40 ବର୍ଷ। ଆମ ଲିଷ୍ଟର ନମ୍ବର 9ରେ ଆସୁଛନ୍ତି ଚକୋଲେଟ୍ ହିରୋ ବାବୁସାନ ମହାନ୍ତି। ସେ 2009 ମସିହାରେ ରିଲିଜ୍ ହୋଇଥିବା ସିନେମା ରୋମିଓ ଦ ଲଭର ବୟ ମୁଭିଠାରୁ ଅଲିଉଡ଼ ଦୁନିଆକୁ ଏଣ୍ଟ୍ରି କରିଥିଲେ। ତାଙ୍କର 2023 ମସିହାର ଶେଷ ଚଳଚ୍ଚିତ୍ର ଥିଲା, ଯାହାର ନାଁ ହେଲା ମାଲ୍ୟଗିରି। ସେ 30/7/1989 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 35 ବର୍ଷ। ଆମ ଲିଷ୍ଟର ଶେଷରେ ଅଛନ୍ତି ଅଲିଉଡ଼ର ଭାଇଜାନ ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କର 2004 ମସିହାରେ ପ୍ରଥମ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ହେଲା I love you ଏବଂ 2023 ମସିହାର ଶେଷ ଚଳଚ୍ଚିତ୍ର ଥିଲା, ଯାହାର ନାଁ ହେଲା ଲଭ୍ ଇନ୍ ଲଣ୍ଡନ। ସେ 24/12/1981 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 42 ବର୍ଷ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ସିନେମାର 10 ଜଣ ଆଗ ଧାଡ଼ିର ଓଡ଼ିଆ ହିରୋଙ୍କ ପ୍ରକୃତ ବୟସ କେତେ ଜାଣିପାରିଲେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓରେ ଏବେ ହିଁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏହି 10 ଜଣ ହିରୋଙ୍କ ମଧ୍ୟରୁ ଆପଣମାନଙ୍କ ଫେଭରାଇଟ୍ ହିରୋ କିଏ, ତଳେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଦେଖା ହେବ ପୁଣି ଥରେ ଆଉ ଗୋଟେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।